ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁଦିନ ଗୋଟେ ପ୍ରକାର ଚେକା ମାଛ ଖାଇ ଖାଇକି ପୁରାପୁରି ବୋର୍ ଲାଗିଲାଣି। ତେଣୁ ହଜବେଣ୍ଡ ଆଜି ନେଇକି ଆସିଥିଲେ ଗୋଟେ ନୂଆ ପ୍ରକାରର ମାଛ, ଯେଉଁ ମାଛକୁ ଆମେ ବହୁତ ଦିନରୁ ଖୋଜୁଥିଲୁ କିନ୍ତୁ ମିଳୁନଥିଲା। ଆଜି ଫାଇନାଲି ସେ ନେଇକି ଆସିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା କେଉଁ ମାଛ। ଏଇଟା ହେଉଛି ସେଇ ମାଛ। ଏଇ ମାଛକୁ କିଏ ଖାଇବା ପାଇଁ ଭଲ ପାଆନ୍ତି ଆଉ ଏହାର ନାମ କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରଥମେ ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଲଗାଇଦେବା। କିଛି ସମୟ ଗୋଳେଇକି ରଖି ସାରିଲା ପରେ ତା ସହିତ ଆଉ ବି କିଛି ପିସ୍ ମାଛ ଆଣିଥିଲି, ତାକୁ ବି ମୁଁ ରଖି ନେଇଛି। ତାକୁ ପ୍ରଥମେ ମୁଁ ଭାଜି ନେଉଛି, ତାପରେ ଏ ମାଛ ଗୁଡ଼ାକ ଭାଜି ନେବି। କଢ଼େଇରେ ତେଲ ତ ଗରମ ହେଇସାରିଛି, ମାଛ ମଧ୍ୟ ଭଜା ହେଇଗଲାଣି। ଆଉ ଯେଉଁ ମାଛ ଗୁଡ଼ାକ ରଖିଥିଲି, ସେ ମାଛକୁ ମଧ୍ୟ ଆମେ ତେଲରେ ପକାଇଦେବା। ଆମ ଆଡ଼େ ତ ଏ ମାଛକୁ ଦହି ଚେକା ବୋଲି କୁହନ୍ତି, କିଏ କିଏ ଫିରକା ବୋଲି କୁହନ୍ତି। ଆପଣଙ୍କ ଆଡ଼େ ଏ ମାଛକୁ କ'ଣ କହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ମାଛ ତ ଭଜା ଆଉ ତାହାର ମାଛ ବେସର, ଏଇ ଦୁଇଟା ଆଇଟମ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେଣୁ ଆଜି ତା ଭିତରେ ମୁଁ ବନେଇବି ମାଛ ବେସର। ତା ପାଇଁ ମାଛ ତ ଭଜା ସରିଗଲା। ବେସର ପାଇଁ ମୁଁ ଏଠି କିଛି ପିଆଜ, କଞ୍ଚା ଲଙ୍କା, ବିଲାତି, ଧଣିଆ ପତ୍ରକୁ କାଟିକି ନେଇଯାଇଛି। କଢ଼େଇରେ ତେଲ ଦେବା। ମୁଁ ଆଉ ଏକ୍ସଟ୍ରା ତେଲ ଦେଉନି, ବଳକା ଥିଲା ମାଛ ତେଲ, ସେଇ ତେଲରେ ହିଁ ବନେଇବା। ପ୍ରଥମେ ଆମେ ଅଳ୍ପ ଟିକେ ଜିରା ପକାଇଦେବା। ଜିରା ଫୁଟି ଆସିଲେ କାଟି ରଖିଥିବା ପିଆଜ, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ଯଦି ଲଙ୍କା ଅଧିକ କି କମ୍ ଖାଉଥିବେ, କମ୍ କରିପାରିବେ। ଯେହେତୁ ଘରେ ଛୋଟ ଛୁଆ ଖାଇବ, ସେଇଥିପାଇଁ ମୁଁ ଗୋଟେ ଲଙ୍କା ଆଡ଼୍ କରିଛି। କିଛି ସମୟ ଭାଜି ସାରିଲା ପରେ ଏବେ ଆମେ ସେଥିରେ ବିଲାତିକୁ ଆଡ଼୍ କରିବା। ବିଲାତି ମଧ୍ୟ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କଲର୍ ପାଇଁ କାଶ୍ମୀର ମିର୍ଚ, ଅଳ୍ପ ଟିକେ କାଟି ରଖିଥିବା ଧଣିଆ ପତ୍ର ସବୁକୁ ପକାଇ ଦେଇ ତାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ସୋରିଷ ବଟାର ପାଣି ଆଡ଼୍ କରିବା। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲୁ, ସେଇ ମାଛକୁ ପକାଇଦେବା ଆଉ ଉପରେ ଟିକେ ସୋରିଷ ତେଲ ଏଡ଼୍ କରିକି ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଯିବା। ଏ ମାଛ ଯେତେବେଳେ ବି ପକାଇବେ, ତାକୁ ଜମାରୁ ବି ଏପଟ ସେପଟ ଆଉ ଓଲଟା ଓଲଟି କରିବେନି, ନହେଲେ ମାଛ ଭାଙ୍ଗିଯିବ। କାହିଁକିନା ମାଛ ବହୁତ ନରମ ଥାଏ ଆଉ ପାଣିରେ ପଡ଼ିଲା ପରେ ତ ସେ ଆହୁରି ନରମ ହେଇଯାଏ, ଦେଖନ୍ତୁ। ତେଣୁ ମାଛ ପୁରାପୁରି ହେଇସାରିଲା ପରେ ହିଁ ତାକୁ ବାହାର କରିବେ। ଏବେ ତ ମୋର ମାଛ ବେସର ହେଇଗଲାଣି। ତାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏ ମାଛ ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ମୋତେ ତ ବହୁତ ଭଲ ଲାଗେ। ତେଣୁ ଗରମା ଗରମ ମାଛ ବେସର ସହିତ ପଖାଳ ହଉ କି ଗରମା ଗରମ ଭାତ ହଉ, ଦୁଇଟା ଯାକ କେମିତି ଗୋଟେ ଥାଳି ଉଡ଼ିଯିବ, ଜମାରୁ ବି ଜାଣିପାରିବେନି। ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଥରେ କରିବାକୁ ଭିଡ଼ିଓ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଥିବେ, ଚ୍ୟାନେଲକୁ ଫଲୋ କର ଆଉ ଯଦି ୟୁଟ୍ୟୁବ୍, ତାହେଲେ subscribe. Thank you for watching. Bye, take care.